ନିଶ୍ଚିତ ଭାବରେ ମୋତେ ଡାକିବା କଥା, କାରଣ ତାଙ୍କର ଯେଉଁ ବାହାଘରଟା ହେଇଛି ତ ମୋତେ ବହୁତ ବାଧିଲା, ବହୁତ ବାଧିବ ବି ନିଶ୍ଚୟ। କାରଣ ମୁଁ ଇଣ୍ଡଷ୍ଟ୍ରିରେ ଜଣେ ପୁରୁଣା କଳାକାର, ତାହା ଜାଣି ସତ୍ତ୍ୱେ ମୋତେ ଡାକିଲେନି। ଆମେ କ'ଣ ଖାଇବା ପାଇଁ ରଙ୍କାଳିଆ ହେଇଛୁ ନା ଖାଇବା ପାଉନୁ? ସେ କଥା ନୁହଁ, ଘରେ ଛୋଟ ଛୋଟ ଛୁଆ ଅଛନ୍ତି। ସେମାନେ କହିଲେ, "ବାପା କାହିଁ ତମକୁ କହିଲେନି?" ସେଇଟା ଖରାପ ଲାଗେ। ତ ମୁଁ ଚାହିଁବି ଓଲିଉଡ଼ରେ ଏ ଘଟଣା ପାଇଁ ଗୋଟେ ବୈଠକ ବସାଯାଉ। ସବୁ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଆଉ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି, ବର୍ଷାର ମୋର ଯେଉଁ ଦିନଠୁ କିଛି ବ୍ୟକ୍ତିଗତ ଝାମେଲା ହେଇଛି, ସେଦିନଠୁ ବର୍ଷା ଟିକେ ରୋଷେଇବାସ କରୁନି। ତ ମୋତେ ଖାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଭାବୁଥିଲି ସବ୍ୟ ଅର୍ଚିତା ମ୍ୟାରେଜରେ ମୋତେ ଇନଭାଇଟ୍ କରିବେ ଆଉ ମୁଁ ଟିକେ ମନଶାନ୍ତି କରି ଖାଇକି ଆସିବି। କିନ୍ତୁ ସେମାନେ ସେମିତି କଲେନି। ମୋ ମ୍ୟାରେଜ୍ ବେଳକୁ ସେମାନଙ୍କୁ ଇନଭାଇଟ୍ କରିଥିଲି, ସେମାନେ ଆସି ଖାଇ ପିଇ ଯାଇଥିଲେ, କିନ୍ତୁ ମୋତେ ଡାକିଲେନି। ଏ କଥାକୁ ମୁଁ ଖାଲିରେ ଯିବାକୁ ଦେବିନି, ସଂସଦରେ ନିହାତି ଉଠେଇବି। ସବ୍ୟ ଭାଇଙ୍କ ପାଖରୁ ମୁଁ କେବେ ବି ଏକଥା ଆଶା କରିନଥିଲି। ସେମିତିରେ ବି ମୁଁ ଏତେ ତେଲ ମସଲା ଖାଉନି, କାରଣ ଡାଇଟ୍ ମେଣ୍ଟେନ୍ କରୁଛି। ଦୁଃଖ ତ ଲାଗିଲା, କାରଣ ମୁଁ ଯାଇଥିଲେ କ୍ଷୀରି ଟିକେ ଖାଇଥାନ୍ତି। ମୁଁ ଆଶା କରୁଛି କି ଏମିତି ଆଗକୁ କେହି ନ କରନ୍ତୁ, ସମସ୍ତେ ସମସ୍ତଙ୍କୁ ଇନଭାଇଟ୍ କରନ୍ତୁ। ଆଉ ଯଦିଓ ବା ହେଇଛି, ଗୋଟେ ବୈଠକ ବସିବା ଦରକାର। ଆପଣଙ୍କ ବାହାଘର ହେଲା, କିନ୍ତୁ ଆପଣ କୌଣସି ଓଲିଉଡ଼ର କଳାକାରକୁ ଇନଭାଇଟ୍ କଲେନି। ସେଥିପାଇଁ ସେମାନେ ସବୁ ବୈଠକ ବସିବାକୁ ବାହାରୁଛନ୍ତି। ଏମିତିକି ଅନୁଭବ ବାବୁ କହିଲେଣି ଏ କଥାକୁ ସଂସଦରେ ଉଠେଇବେ। ଏଥିରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଦେଖ, ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ ପଚାରୁଛ ବୋଲି କହୁଛି। ଆପଣମାନେ ତ ସବୁ ଜାଣିଛନ୍ତି ଲକଡାଉନର ପରିସ୍ଥିତି କେମିତି ହେଲା, ଯେଉଁଥିରେ କି ସେପଟରେ ଟିକେ ବଜେଟ୍ ପଳେଇଲା। ଏବେ ବି ଛଅ ସାତଟା ବସ୍ ବାଲା ପଇସା ପାଇନାହାନ୍ତି। ସେ ଆସିକି ଡେଲି ଦୁଆର ମୁହଁରେ ବସୁଛନ୍ତି। ଆମକୁ କ'ଣ ଭଲ ଲାଗୁଛି? କିନ୍ତୁ କ'ଣ କରିବା, ପଇସା ସର୍ଟେଜ୍ ପାଇଁ ଆଗ କରିବାକୁ ପଡ଼ିଲା। ଆଉ ମନଦୁଃଖ କରନ୍ତୁନି, ଆମେ ଦବୁ, ଫିଷ୍ଟ ଦବୁ। କିନ୍ତୁ ପୁଅ ଏକୋଇଶା ବେଳକୁ ବାପା ବାହାଘର ଆଉ ପୁଅ ଏକୋଇଶା ଫିଷ୍ଟ ମିଶେଇକି ଦେଇଦେବୁ। ଅନୁଭବ ମହାନ୍ତି, ଆପଣ କୁହନ୍ତୁ। ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇବାକୁ ଚାହୁଁଛି ସାର୍, ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି ଉଠେଇ ନାହାନ୍ତି ନା ଉଠେଇବେନି, ସେଥିପାଇଁ ମୁଁ ଉଠଉଛି। ମୋର କହିବାର କଥା ଏତିକି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ମ୍ୟାରେଜ୍ ହେଉଛି, ଏବେକାର ଯେଉଁ ମ୍ୟାରେଜ୍ ହେଉଛି, ଆମ ସିନିୟରମାନଙ୍କୁ କେହି ଡାକୁନାହାନ୍ତି। କ'ଣ ପାଇଁ ଡାକୁନାହାନ୍ତି? ଆମେ କ'ଣ ନିଆଁରେ ମୁତିଛୁ? ଆପଣଙ୍କୁ ଏଇ କଥା କହିବାକୁ ମାଗି ଦିଆଯାଇଥିଲା? ସାର୍, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ସେ ବାଳ କଥା ଆମ ଶୁଣିବା ଦରକାର ନାହିଁ।